ଆଜି ପଶ୍ଚିମବଙ୍ଗର ହଳଦିଆପଟକୁ ମୋଦିଙ୍କ ଗସ୍ତ ରହିଛି। ତେବେ ଆଜି ଅପରାହ୍ନ 4:50 ବେଳେ ମୋଦି ଏଠାରେ ପହଞ୍ଚିବେ, ଯାହାକୁ ନେଇ ଆମେ ମଧ୍ୟ ଆସି ପହଞ୍ଚିଥିଲୁ ହଳଦିଆସ୍ଥିତ ହେଲ୍ପେଡ୍ ପଡ଼ିଆରେ। ତେବେ ମୋ ସହଯୋଗୀ ଯେଉଁ ହେମନ୍ତ ରହିଛନ୍ତି, ତାଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ କହିବି। ଏ ଦୃଶ୍ୟ ହେଉଛି ମୋଦିଙ୍କୁ ଯେଉଁ ମୋଦି ଆସୁଛନ୍ତି, ତାଙ୍କୁ ନେଇ ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ମୋଦିଙ୍କ ପାଇଁ ହିଁ ହଜାର ହଜାର ଲୋକଙ୍କ ସହ ଆସୁଛନ୍ତି। ଯେଉଁ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ କୋଣ ଅନୁକୋଣରୁ ସମସ୍ତ ଲୋକେ କେବଳ ମୋଦିଙ୍କୁ ଦେଖିବା ପାଇଁ ହିଁ ଆସୁଛନ୍ତି। ଯାହା କ୍ୟାମେରା ପର୍ସନ୍ ହେମନ୍ତ ଦେଖୁଛନ୍ତି କିଭଳି ଭାବେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେଉଁଭଳି ଭାବେ ଲୋକେ ସୁଅ ଛୁଟଉଛନ୍ତି, ଯେଉଁ ରହିଛି ଅନ୍ୟ ପକ୍ଷରେ ଯେଉଁ ରହିଛି କେବଳ ମୋଦି ହିଁ ମୋଦି, ଚାରିଆଡ଼େ ମୋଦିମୟ ପରିବେଶ, ଗେରୁଆ ରଙ୍ଗରେ କି ଜନସମୁଦ୍ର, ଯାହା ଦୃଶ୍ୟ ଯାହା କ୍ୟାମେରା ପର୍ସନ୍କୁ କହିବି, ଯେଉଁଭଳି ଭାବେ ଆମ କ୍ୟାମେରା ଲେନ୍ସ ଯେତେବେଳେ ପାଉଛି ସବୁଭଳି ଦେଖେଇବେ ସିଏ କିଭଳି ଭାବେ ଜନସମୁଦ୍ର ଯେଉଁ ପରିଣତ ହୋଇଛି ଏଇ ହେଲ୍ପେଡ୍ ପଡ଼ିଆ, ଯେଉଁଥିପାଇଁ ମୋଦିଙ୍କୁ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି। ମୋଦି କ'ଣ କହିବେ, କ'ଣ ଉଦ୍ବୋଧନ ଦେବେ, ଏବଂ ସବୁଠୁ ବଡ଼ କଥା ହେଲା 4,700 କୋଟି ଟଙ୍କାର ଯେଉଁ ଗୋଟେ ବଡ଼ ପ୍ରୋଜେକ୍ଟ ମଧ୍ୟ ଏଠାରେ ହେଉଛି, ତ ସେମାନଙ୍କ ଦୁଇଟି ମଧ୍ୟ ସେମାନଙ୍କ ମଧ୍ୟରୁ ଯାହା ପୂର୍ବଥର ଗସ୍ତରେ ମୋଦି ଯାହା ପ୍ରତିଶ୍ରୁତି ଦେଇଥିଲେ, ତା ମଧ୍ୟରେ ଦୁଇଟି ଲୋକର୍ପଣ ହେବ ଏବଂ ବହୁ ପ୍ରକଳ୍ପର ମଧ୍ୟ ଲୋକାଭିମୁଖ କରାଯିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ଆମେ ମଧ୍ୟ ସେମାନଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଆପଣ ଦାଦା ବୋଲୁଛନ୍, ଆପଣ ହଲଦିଆ ସେ ବତା ନହିଁ ସକତେ ଜିସ ତରହ ସେ ଖୁସ ହେ, ଜୈସା ଆଦମୀ ଦେଖ ରହେ, ଜିସ ତରହ ସେ ପବ୍ଲିକ ଦେଖ ରହେ, ये तो तजब की बात है। हम लोग सोच भी नहीं सकते ज़िंदगी में, लेकिन ऐसे आदमी हो सकता है। मोदी जी के वजह से हम लोग तो बहुत ही खुश है। मोदी जी यहाँ आ रहे हैं, आपका अंचल में आ रहे हैं, क्या चाहती है मोदी जी से? हम लोग चाहते क्या, डेवलपमेंट चाहते हैं, पब्लिक सुख में रहे, संत में रहे। जिस तरीके से वेस्ट बंगाल में गवर्नमेंट चल रहा है जिस तरीके से, तो इसका चेंज होना चाहिए। पब्लिक को साथ सुख चाहिए, शांति चाहिए, इंडस्ट्री चाहिए, बेकार लोगों का, बेकार बच्चा लोगों का, लड़का लड़की लोगों का काम चाहिए, इंडस्ट्री चाहिए, डेवलपमेंट चाहिए, ये चाहते हैं। ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନେ ଚାହୁଁଛନ୍ତି ପରିବର୍ତ୍ତନ, ଚାହୁଁଛନ୍ତି ମୋଦିଜୀଙ୍କୁ ଚାହୁଁଛନ୍ତି, ଏବଂ ଯାହା ଦେଖୁଛନ୍ତି ବିପୁଳ ଜନସମୁଦ୍ର ଏଠାରେ ଦେଖାଯାଇଛି, ଏବଂ ଲୋକମାନଙ୍କୁ ଯେଉଁଭଳି ଭାବେ ଆମେ କହିବା ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କ ପାଇଁ ମଧ୍ୟ ତ୍ରିସ୍ତରୀୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଏବଂ ଅଛନ୍ତି ଆମେ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦିଦି ଆପଣ ଏଠୁ ଜିଜ୍ଞାସ କରିବେ, ତୁମେ ତୁମର ବାଡ଼ି କଥା ଚଣ୍ଡିପୁର ଏଠାରେ କେନ ଆସିଛନ୍ତି? ମୋଦି ମିଟିଂ ଶୁଣତେ କେନ ମୋଦି ମୋଦି କି ବୋଲବେ ନା କିଛି ଜାଣିନି। ମୋଦି କି ଭଲବାସେ କି? ହଁ ଭଲବାସି ବୋଲେ ତ ଆସି ଠିକ୍ ଅଛି। ଯେଉଁଭଳି ଭାବେ ସେମାନେ ଶୁଣିଥିଲେ ଯେଉଁ ମୋଦିଙ୍କ ସମର୍ଥନ ଦେଖୁଛନ୍ତି, ମୋଦି ଆସୁଛନ୍ତି, ଏବଂ ମହିଳାମାନେ ମଧ୍ୟ ଶହ ଶହ ସଂଖ୍ୟାରେ ମହିଳାମାନେ ମଧ୍ୟ ଆସୁଛନ୍ତି। ଆଉ ତୁମର ବାଡ଼ି କଥା ଏଖାନେ କେମନ ଆସୁଛି? ମୋଦିଜୀ ତୁମର ଦ୍ୱାରା ଇନ୍ଦାକେ ଆସିଛନ୍, କି ବୋଲବେ? ମୋଦିଜୀ ଆସୁ, ଏଟାଇ ଚାହି ବାଂଲାର ଉନ୍ନତି ହଉ, ଏଟାଇ ଚାହି। କ୍ୟୁଁ ଟିଏମସି କେ ଦୁସି ଦୋ ବାର ଟିଏମସି କେ ଭରସେ କେ ଚଲମ ତୁମାର ତୁମାର ଅଞ୍ଚଳ ଲୋକମାନେ ଆଜ ଆଜି ଅଛେନ ମୋଦିଜୀ ଏଖାନେ ଆସେ ତୁମାର ଅଞ୍ଚଳ ଆସେନ, କି ବୋଲବେ, କି ଆଶା କି ରଖଛେ? ମୋଦିଜୀ ଆସେ ଆମাদের জন্য ভাববে, বাংলার মানুষদের কাজের অনেক অসুবিধা কাজের জন্য ভাববে। ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ମୋଦି ଯେଉଁଭଳି ଆସୁଛନ୍ତି, ଏବଂ ତାଙ୍କ ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି ଭାବେ ସେମାନଙ୍କର ଅଭିଯୋଗ, ଦୀର୍ଘ ଦୁଇଥର ଟିଏମସି ଶାସନକୁ ମଧ୍ୟ ଶାସନ ଗାଦିକୁ ଆସିଛି, ଏବଂ ଅନ୍ୟ ପ୍ରକାର ଯଦି କହିବା 10 ବର୍ଷ ଧରି ସେମାନେ ଅବହେଳିତ ଅବସ୍ଥାରେ ଅଛି। ଯେଉଁ ତାଙ୍କର ମୁଖ୍ୟ ମୁଦ୍ଦା ଯାହା ମୁଖ୍ୟ ଅଭିଯୋଗ ଯାହା ରହୁଛି ସେମାନଙ୍କର ମୁଖ୍ୟ ଅଭିଯୋଗ ରହୁଛି, ଯେଉଁଭଳି ଆମେ ଶୁଣିଛନ୍ତି ଜୟ ଶ୍ରୀରାମର ନାରା, ବିଜେପିର ନାରା, আগামী দিনে পশ্চিমবঙ্গ রাজ্য নরেন্দ্র মোদীজির হাতে তুলে দেওয়ার জন্য হলদিয়া বিধানসভার এত মানুষ জনসমাবেশে উপস্থিত হয়েছেন, এবং
আমফান দুর্নীতি নিয়ে মমতার সরকার অর্থাৎ তৃণমূল সরকার পিসি ভাইকর সরকার যে দুর্নীতিগ্রস্ত হয়েছে তার জবাব আগামী বিধান লোকসভা নির্বাচন বিধানসভা নির্বাচনে মানুষ দেবে। জয় শ্রীরাম, জয় জয় শ্রীরাম। ଲୋକଙ୍କ ମାନଙ୍କ ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ରହିଛି, ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ମୋଦି କ'ଣ ଦୁଇ ପଦ କହିବେ, କ'ଣ ପ୍ରତିଶ୍ରୁତି ଦେବେ, ଯେଉଁଭଳି ଭାବେ ଟିଏମ୍ସି ଦ୍ୱାରା ପ୍ରତାରିତ ହୋଇଛନ୍ତି ଦଳିତ ଲୋକମାନେ ଟିଏମ୍ସି ଦ୍ୱାରା ପ୍ରତାରିତ ହୋଇଛନ୍ତି, ଯାହାଫଳରେ ଟିଏମ୍ସିରୁ ସେମାନେ ମୁହଁ ଫେରାଉଛନ୍ତି ଏବଂ ବିଜେପି ଉପରେ ଏବଂ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପଶ୍ଚିମବଙ୍ଗ ହଳଦିଆରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଗୋପବନ୍ଧୁ ସାହୁ, ଅର୍ଗସ ନ୍ୟୁଜ। ଶମ୍ଭୁନାଥ କାରକ দাসপুর, এক নম্বর অঞ্চল সভাপতি আমি। এই যে মোদিজি এসেছে, আমরা মোদিজির কাজ বা মোদিজির যে উন্নয়ন বা মোদিজির এই যে শাসক দলের যে অত্যাচার, এই অত্যাচার রুখতে আমরা আজকে এই হলদিয়া এসে উপস্থিত হয়েছি। এই এত মানুষের সমাগম, আজকে আমরা চাই যে এ দিদি ভাইপো তারা দেখুক যে তৃণমূল সরকার যেভাবে সাধারণ মানুষের উপরে অত্যাচার করছে, সেই অত্যাচারের বিরুদ্ধে আমরা মোদিজিকে সম্মান জানাতে এসেছি। তৃণমূল সরকার একবারে যে দুর্নীতি করেছে, আমফান থেকে শুরু করে এই যে কয়লা চুরি, তারপর গরু পাচার, তারপরে তোমার এই যে লকডাউনে, এই লকডাউনে যে ভিন রাজ্যে আমাদের ছেলেরা কাজ করছিল তাদের উপরে যে অন্যায় অত্যাচার, তার বিরুদ্ধে আমরা সমস্ত মানুষ এক হয়ে মোদিজির পাশে রয়েছি। সেই মোদিজিকে সম্মান জানাতে আজকে আমরা হলদিয়াবাসীর কাছে এসে আমরা উপস্থিত হয়েছি দাসপুর থেকে।